नमस्कार बुलेटिन को आपन को स्वागत करुछि मु स्वागतिका बुलेटिन आरंभ करबा विधानसभा संपर्कित खबर रो विधानसभा रे पोने उठिला धानमंडी एवं बीजेपी विधायकक आत्महत्या उद्यम प्रसंग आ एहा को नै विधानसभा रे शासक विरोधी मुहामुही होछन्ती फळरे अचलावस्था जारी रहिछि आ दिन 11:30 जाय गृह को मुल्तवी घोषणा करिछन्ती बाचस्पति बीजेपी विधायक सुभाष पाणिग्रहीक क्षमा प्रार्थना दाबी रे बीजेडी विधायक अटल रहिछन्ती सबरे मंडी रु सब धान किनिपा दाबी रे अटल रहिछन्ती विरोधी आज मध्ये गृहरे से समान चित्र देखा मिलता शासक विरोधी मुहामुही विधानसभा रे पूर्ण उठिला धानमंडी प्रसंग एथसहित बीजेपी विधायक आत्महत्या उद्यम प्रसंग एहाक नहीं शासक विरोधी मुहामुही होती गृह पूरापूरी अचल रही आरंभ हो हाला नाराबाजी गृह देखा मिलता फल अचलावस्था जारी रही आउ देखा कि दिन 11:30 जाए गृह को मुलतवी घोषणा करिछंती बाचस्पति बीजेपी विधायक सुभाष पाणिग्रही क्षमा प्रार्थना दाबी रे बीजेडी विधायक माने अटल रही सेपरी मंडी रु सबु धान किनिबा दाबी रे अटल रही विरोधी इस संपर्क में अधिक अपडेट पर आम सहित विधानसभा परिसर जोड़ी होती आम सीनियर करेस्पोंडेंट महेश प्रसाद नंद महेश आज गृह से सही समान दृश्य देखा मिलता आरंभ गृह अचल फल बाचस्पति 11:30 जाए गृह को मुलतवी घोषणा करते वर्तमान अपडेट कौन रही है आप देखु जो कथा पूर्व आम आलोचना करुले से सामान प्रसंग में गृह अचल अचलावस्था देखाला गोटे मिनिट भी चली पारानी गृह और जदि कहे उभय अभय जदि कह शासक दल और विरोधी समस्ते फ्लोर को आसले प्रतिवाद करते या भितर बीजेपी विधायक जदि कहे बीजेपी एवं कांग्रेस और बीजेडी तीन दल विधायक फ्लोर को आसते चाषी प्रसंग में ही कंपी गृह जदि कहर कांग्रेस जी विधायक अच्छा ताराप्रसाद बाई प्रति से ब्यानर धरिकी गृह प्रदर्शन करते कि भाव में उभय प्रधानमंत्री और मुख्यमंत्री किभली भाव में चाषी को शोषण करुंव धान किणा नहीं कि आज कांग्रेस गोटे भिन्न स्टेटमेंट था कांग्रेस विधायक दल विधायक ताराप्रसाद बाहन प्रति जो स्टेटमेंट रखी थे जो उभय बीजेडी एवं बीजेपी मिलित भाव में गृह को अचल करते प्रश्न कराई बीजेपी धान प्रसंग में कहूँ और आपण धान प्रसंग में कहते हैं तो कौटी बीजेपी एवं बीजेडी भितर नेक्सस रहा और से कहे जेहेतु केन्द्र सरकार धान किणा नहीं कि दायित्व रही तेणु से ही उभय बीजेडी और बीजेपी एम मिलित भाव में धान किणुना और गृह बारंबार आम ये प्रसंग को उठे आसूँ कि गोटे अचलावस्था जारी रही प्रसंग को लेकिन पूरा तमाम पूरा हुलस्थुल होता और अचलावस्था जारी रही सबू भितर जदि कह शासक दल जो जिद जो दाबी था जे विधायक क्षमा मांगतु से जिद्रे अटक अटल रही से फ्लोर को आसते जो पर्यंत विधायक क्षमा मागिना से पर्यंत जो दाबी से ओहरबे ना अर्थात गृह कार्य स्वाभाविक हो पारना यह सबू भितर जदि कह गोटे मिनिट भी चली पार ना चाषी प्रसंग बीजेपी चाषी प्रसंग था कांग्रेस चाषी प्रसंग था यह समान प्रसंग जत बीजेपी कांग्रेस बीजेडी विधायकों क्षमा प्रार्थना दाबी रे ही से अड़ बसते सब भितर गोटे मिनिट भी चली पार ना जदि कह महेश जेहतु देखा कि बीजेपी और बीजेडी विधायक निज निज जिद्रे अटल रही है गोटेपटे अधिवेशन चलाइवा कोटि कोटि टंका खर्च करेणु गृह को किभ भाव में सुरखुरी चलाइव से दिगरे बाचस्पति सर्वदल बैठक डाक पारती कि कहीं आज प्रश्नकाल अनेक गुरुत्वपूर्ण प्रसंग आलोचना होबार थिला तो से दिगरे निश्चित भाव में किसी पदक्षेप निपे कि कांग्रेस ताकि नहीं कौन कौन निश्चित भाव स्वागत जदि कह आम सहित बर्तमान बीजेपी विधायक मुकेश महाली जोड़ी होती सीधा सड़क गृह भितर कि आलोचना करा प्रकृत में आज कौन स्थिति उपजिला आपण फ्लोर को आसे कांग्रेस आसे शासक दल तरफ आसे स्थिति कौन था एमती लगातार भाव में तीन दिन धरिकी हटक आप देखते मुख्य प्रसंग है आम स्पीकर जो रूलिंग दे सर्वदल बैठक है डिसीजन है मंत्री से स्टेटमेंट पढ़िले स्पीकर मांगू पढ़िले जे सबु जेन्युइन चाषीर धान उठा जाए तो जदि आप रजिस्ट्रेशन कर 14 लाख समथिंग रजिस्टर्ड जेन्युइन चाषी से आप 11 लाख समथिंग चाषीर धान उठेले
आउ 4 लाख चाषी कौन दोष कले आपण निजे टोकन इश्यू कले से तो जेन्युइन चाषी तो निश्चित भाव में जेन्युइन चाषी धान उठाइवा कथा से सरकार कहीं पछघुंचा दौंते आम कि बुझिपार आउ विषयटा को आपण डायवर्ट करने ए प्रकार नाटकबाजी कर सरकार तो निजे सहयोग करना विधानसभा चलने मुकेश महाली या भितर कांग्रेस विधायक ताराप्रसाद वाइनपति गोटे स्टेटमेंट देखते गणमाध्यम गोटे बृत्ति रखते बीजेडी और बीजेपी मिलित भाव में चाहते चाषी को शोषण कर मिलित भाव में गृह अचलावस्था सृष्टि आपड़ देखो एवं जब देखिए गोटे नुआ परंपरा सृष्टि ओडिशा विधानसभा जे ट्रेजरी बेंच रो विधायक माने भी वेल को आसिकी माने बम कले तो मते सरकार मानसिकता कहीं ठीक लगुन सरकार ओडिशा सरकार से विभिन्न प्रसंग निज को दूरे नाक चाहिए पलायन मंथी कनसेप्ट से इटि चाहू ये चाषी धान उठेवा इश्यू से निज को दूरे रखा चाहूँ ये शासक दल निजे नाटकबाजी कला जो शासक दल तरफ जो जिद अच्छा आप विधायक सुभाष पांडे क्षमा मागुत गत काली आप जानते बाचस्पति गोटे स्टेटमेंट गणमाध्यम गोटे रिएक्शन रखिंट क्षमा मागिले भल हाँ आप देखते बाचस्पति कौन करे से डिस्क्रिप्टरी पावर किंतु आमर जड़े जदि निजर चाषी आमको जी से स्ट्रेस रही है जी आम को फोन करेंगे आज्ञा धान उठुन आम निश्चित भाव में स्ट्रेस रही तो आम स्ट्रेस रे सरकार को आम आमर प्रतिवाद जनइबू तो निश्चित भाव में धान उठेवा मंडी मुख्य प्रसंग किए कौन कर सीटा अलग कथ किंतु या भितर वर्तमान कौन देखा पुणी या पर गोटे अचलावस्था सृष्टि हे ना निश्चित भाव में आम धान कथा पुणी उठेबू सरकार जिते पर्यंत धान उठेवाई संपूर्ण रूलिंग देना आउ थे रूलिंग दे तो अमल करूना किंतु कौन डिसीजन आम देखु सरकार बहुत बहुत धन्यवाद महाली आपड़ देखुले बीजेपी विधायक मुकेश महाली प्रतिक्रिया जो पर्यंत धान उठना से पर्यटन स्टाण्ड में अपरिवर्तित रही सबू भितर किंतु बाचस्पति किभली भाव में गृह को अर्डर को आने कौन प्रयास कर सर्वदल बैठक डाकुं कि कार्य परामर्शदाता बैठक डाकुं से सबू बाचस्पति परवर्त कार्य निष्पत्ति परवर्त निष्पत्ति समस्त अपेक्षा रही है किंतु बर्तमान जदि देखा या 11:30 जाए जदि उभय शासक विरोधी गृह में प्रबल हट्टगोल कर गृह को दिन 11:30 जाए मुलतवी रखिंट बाचस्पति जहाँफल आज भी प्रथम गृह चली पारि ना धन्यवाद महेश आपण तमाम सूचना परवर्ती खबर को आसवा बैंक घरकरण को विरोध आज दुईदिनिया बैंक धर्मघट डाकरा यूनाइटेड फोरम ऑफ बैंक यूनियन 9 बैंक कर्मचारी और अधिकारी संघ या समर्थन करुछन्ते बैंक धर्मघट जो शाखे होता कारबार क्लीयरिंग गुरुतर भाव प्रभावित होबार आशंका रही सर्वभारतीय स्तर में धर्मघट में प्राय 10 लाख कर्मचारी सामिल होतीशार धर्मघट जो 5500 अधिक बैंक शाखा बंद रहा तेज ओडार 30,000 अधिक कर्मचारी अधिकारी सामिल होते सरकारी बैंक सहित ग्राम्य बैंक और समवाय बैंक धर्मघटे सामिल हे घरकरण जयकरण जो लाभ पाई से लाभ को आम पुणी घरकरण कले से आम सारीदेव एवं सरकार ये जो देशवासी स्वार्थ न देखि पूंजीपति मान स्वार्थ देखुंपी आम विरोध करुच्छू बैंक को प्राइवेटाइजेसन करदेबू नु जहाँफल कि आम देश तार जो ट्रैक चलुच्छे से ट्रैक चलो देश उन्नति हे ना घरकरण हेल्ले बहुत कस्टमर समस्या भोगे कारण घरकरण हेल्ले गोटे डिपोजिट कर 10,000 टाँग दरकार किंतु एमती जो छोट छोट कस्टमर मैंने अच्छा से बैंक आकाउंट खोली पारे से बैंक को पशि पारे लाभ हम पुंजीपति मानक जनसाधारण किसी लाभ हेन तेणु जनसाधारण इंटरेस्ट आम स्ट्राइक भाग ले प्राइवेटाइजेसन घरकरण आम जो प्रतिवाद ठिया हो भावी सरकार ये आम सहयोग कर आग को जदि किसी न करे भावन तो आम देखू आग कौन कर हिसाब से आम आम पदक्षेप आग को भी नब जो मान द्वारा बैंक आम चलू जो मान डिपोजिट आम रखु आम भाव से धन धन को आम जगीचु आम बैंक हिसाब से सेवा प्रदान करुचु तो आम भावु गवर्नमेंट बैंक थी आम जो प्रकार सेवा प्रदान करूँ प्राइवेटाइज हेल्ले आम हाथ सब पावर पलेब तो से ही परिप्रेक्षी आम जनसाधारण को आह्वान दूचे से आम सागे जोड़ी हूँ
ତେବେ ଆଜିଠୁ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ ଆରମ୍ଭ ହୋଇଛି। କଟକରେ ମଧ୍ୟ ଧର୍ମଘଟର ପ୍ରଭାବ ଦେଖିବାକୁ ମିଳିଛି। ତ କ'ଣ ରହିଛି ପ୍ରଭାବ, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ଦଳ। ଦେବାଶିଷ, ଆଜି ଯେଭଳି ଭାବରେ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ ଆରମ୍ଭ ହୋଇଛି, ଜାଣିବାକୁ ଚାହିଁବେ କି କଟକରେ ଆପଣ କିଭଳି ପ୍ରଭାବ ଦେଖୁଛନ୍ତି? କାହିଁକିନା ଆପଣ ଦେଖନ୍ତୁ, ଘରୋଇକରଣକୁ ବ୍ୟାଙ୍କ ସଂଘଗୁଡ଼ିକ ତୀବ୍ର ବିରୋଧ କରିଆସୁଛନ୍ତି। ପୂର୍ବରୁ ଦେଖିବା କି ମୁଖ୍ୟ ଶ୍ରମ କମିଶନରଙ୍କ ସହିତ ସଂଘଗୁଡ଼ିକ ବାରମ୍ବାର ଆଲୋଚନା କରିଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିନି ଏବଂ ସେଥିପାଇଁ ସେମାନେ ଧର୍ମଘଟକୁ ଲାଗିଛନ୍ତି। ତ ଦାବି କ'ଣ ରହିଛି ଏବଂ ଲୋକମାନେ କେତେ ଦୂର ଅସୁବିଧାର ସାମ୍ନା କରୁଛନ୍ତି? କାହିଁକିନା କାରବାର ଏବଂ କ୍ଲିୟରିଂ ଗୁରୁତର ଭାବରେ ନିଶ୍ଚିତ ଭାବରେ ପ୍ରଭାବିତ ହେଉଥିବ। ନିଶ୍ଚିତ ଭାବରେ ସ୍ୱାଗତିକା କହିପାରିବା, ଯଦି ସେକେଣ୍ଡ ସାଟରଡେ ଥିଲା ଶନିବାର, ଅନ୍ୟପଟେ ରବିବାର ବନ୍ଦ ଥିଲା। ଆଜି ଯେହେତୁ ସୋମବାର ମଙ୍ଗଳ ବ୍ୟାଙ୍କ ତରଫରୁ ଅଲ୍ ଓଭର ଇଣ୍ଡିଆ କଥା କୁହନ୍ତୁ, ଯେତେବେଳେ ଭାରତବର୍ଷରେ ବ୍ୟାଙ୍କ ଗୁଡ଼ିକ ଧର୍ମଘଟରେ ବସିଛନ୍ତି, ନିଶ୍ଚିତ ପ୍ରଭାବ ପଡ଼ିଛି ଯେଉଁମାନେ ଆସୁଛନ୍ତି ବ୍ୟାଙ୍କକୁ। ଯେଉଁ ବ୍ୟାଙ୍କର କର୍ମଚାରୀ ଅଛନ୍ତି, ଯଦି ୟୁନିୟନ ଅଛି, କିମ୍ବା ସିଧାସଳଖ ତାଙ୍କ ସହିତ କଥା ହେବ। ସାର୍ କ'ଣ ରହିଛି ଆପଣ ଏଜେଣ୍ଟା ରହିଛି, କ'ଣ ସେ କ'ଣ ପ୍ରୋବ୍ଲେମ ରହିଛି ଯେହେତୁ ଆଜି ଆପଣ ଦୁଇଦିନିଆ ଷ୍ଟ୍ରାଇକ୍ରେ ବସିଛନ୍ତି? ଗତ ବଜେଟ୍ ସେସନ୍ରେ ଯେଉଁପରି ଭାବରେ ଆମର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ଘୋଷଣା କଲେ ଦୁଇଟି ସରକାରୀ ବ୍ୟାଙ୍କକୁ ବିକ୍ରି କରିବ ବୋଲିକି, ଏବଂ ତା ସାଙ୍ଗରେ ଗୋଟିଏ ଜେନେରାଲ ଇନ୍ସୁରାନ୍ସ ସାଧାରଣ ବୀମା କମ୍ପାନୀକୁ ବିକ୍ରି କରିବେ, ଏବଂ ଏଲ୍ଆଇସିର ଅଂଶଧନ ଘରକୁ ଘରୋଇକରଣ କରିବେ, ସରକାରୀ ଅଂଶଧନ କମିବ, ଘରୋଇ ମାଲିକମାନେ ତାକୁ କିଣିବେ। ଏହାର ପ୍ରତିବାଦରେ ବ୍ୟାଙ୍କ କର୍ମଚାରୀମାନେ ଆଜି ଧର୍ମଘଟ କରୁଛନ୍ତି। 10 ଲକ୍ଷ ବ୍ୟାଙ୍କ କର୍ମଚାରୀ ଏବଂ ଅଫିସରମାନେ ସାରା ଭାରତବର୍ଷରେ ସମସ୍ତ ଶାଖାଗୁଡ଼ିକ, ବ୍ୟାଙ୍କର ଶାଖାଗୁଡ଼ିକ ଆଜି ସ୍ତବ୍ଧ କରିଛନ୍ତି ଧର୍ମଘଟ ଜରିଆରେ। ଏବଂ ଆମେ ନିଷ୍ପତ୍ତି ନେଇଛୁ ଯେ ଯଦି ଏହି ଧର୍ମଘଟ, ଅର୍ଥାତ୍ 4 ଦିନ ବ୍ୟାଙ୍କ ବନ୍ଦ ହୋଇଛି, 2 ଦିନ ଧର୍ମଘଟ, ଶନିବାର ରବିବାର 2 ଦିନ ଛୁଟି ଥିଲା, 4 ଦିନ ବ୍ୟାଙ୍କ ଧର୍ମଘଟ ହୋଇଛି। ଆମେ ଜାଣିଛୁ ଲୋକଙ୍କର ଅସୁବିଧା ହୋଇଛି, ଯେତେ ଡିଜିଟାଲାଇଜେସନ ହେଉ, କାଲି ଛୁଟି ଦିନରେ ଆସିକି ମଧ୍ୟ ଆମେ ଏଟିଏମ୍ରେ ଟଙ୍କା ଭରିଛୁ, ଛୁଟି ଥାଇକି ବି ଛୁଟି ଦିନରେ କାମ କରୁଛୁ ଲୋକଙ୍କର ଅସୁବିଧା କଥା ଚିନ୍ତା କରିକି, କିନ୍ତୁ ତା ସତ୍ତ୍ୱେ ଲୋକଙ୍କର ଅସୁବିଧା ହେବ। ଆମେ ଜାଣିଛୁ ଗାଁ ଗଣ୍ଡାରେ ଲୋକମାନଙ୍କର ଅସୁବିଧା ହେବ, ଯେଉଁଠି ଏଟିଏମ୍ ନାହିଁ, ଏ ନାହିଁ, ଅସୁବିଧା ହେବ। କିନ୍ତୁ ବୃହତ୍ତର ସ୍ୱାସ୍ଥ୍ୟ ଦୃଷ୍ଟିରୁ ସରକାରୀ ବ୍ୟାଙ୍କକୁ ବଞ୍ଚାଇବା ପାଇଁ ଆମେ ବାଧ୍ୟ ହୋଇକି ଏ ପଦକ୍ଷେପ ନେଇଛୁ ଯେ ସରକାରୀ ବ୍ୟାଙ୍କକୁ ବେସରକାରୀକରଣ କରିବା ଚଳିବ ନାହିଁ, ସାଧାରଣ ମଣିଷଙ୍କର ସ୍ୱାର୍ଥରେ, ଦେଶର ଅର୍ଥନୀତିର ସ୍ୱାର୍ଥରେ। ଏବଂ ଏହା ପରେ ଯଦି ସରକାର ନ ଶୁଣେ, ବାରମ୍ବାର ଆପଣ ଏଇ ତ ପୂର୍ବରୁ ମଧ୍ୟ ସରକାର ସହିତ ଆଲୋଚନା ହୋଇଛି, କାହିଁ ବିଫଳ ହେଲା? ତା ଭିତରେ ସରକାର କାହିଁ ମାନୁନା? ସରକାର ତାଙ୍କ ଜିଦରେ ଅଟଳ ରହିଛନ୍ତି। ଯେତେ ବ୍ୟାଙ୍କ କର୍ମଚାରୀ ହୁଅନ୍ତୁ ବା ଅଫିସର ମାନେ ହୁଅନ୍ତୁ, ସେମାନେ ଯେତେ ଏ ବିଷୟ ଜଣେଇଲେ ମଧ୍ୟ, ଇଭିନ୍ ଆକୁ ପାର୍ଲାମେଣ୍ଟରେ ଉଠେଇଲେ ମଧ୍ୟ ସରକାର କିଛି ପଦକ୍ଷେପ ନେଇନାହାନ୍ତି, ତେଣୁ ଏହାର ବିଫଳ ହେଇଛି। ତେଣୁ ବାଧ୍ୟ ହୋଇ ରାଜରାସ୍ତାକୁ ଏମାନେ ଓହ୍ଲାଇଛନ୍ତି। ଯାହା କହୁଥିଲେ, ଯେତେବେଳେ ଜେନେରାଲ ଇନ୍ସୁରାନ୍ସ କଥା କୁହନ୍ତୁ, ଅନ୍ୟପଟେ ଏଲ୍ଆଇସି ମଧ୍ୟ ତାଙ୍କ ପାଇଁ ବୁଧବାର ଶୁକ୍ରବାର ଷ୍ଟ୍ରାଇକ୍ ରହିବେ, ତ ଆଗାମୀ ଦିନରେ କ'ଣ ରହିବ ଆପଣ, ଯେତେବେଳେ ଏଜେଣ୍ଡା କ'ଣ ରହିବ ଯେତେବେଳେ 2 ଦିନ ପରେ? ନାଇଁ, ଏ ଧର୍ମଘଟ ଯେଉଁ ଚାଲିଛି, ଇଏ କେବଳ ବ୍ୟାଙ୍କ କର୍ମଚାରୀ ଏବଂ ଅନ୍ୟାନ୍ୟ ସଂଗଠନ ମାନେ ମଧ୍ୟ ଏହାକୁ ସମର୍ଥନ ଦେଇଛନ୍ତି ଭାରତବର୍ଷରେ। ଇଏ କେବଳ ବ୍ୟାଙ୍କର ବନ୍ଦ ନୁହେଁ, ଯେଉଁଟା ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏଭଳି ପ୍ରାଇଭେଟାଇଜେସନର ବହୁତ କିଛି ଅସୁବିଧା ଅଛି, ଯାହାକି ଗୋଟେ ଦୁଇଟା ପଏଣ୍ଟ ଆପଣଙ୍କୁ କହିବି। ଯେତେବେଳେ ବ୍ୟାଙ୍କ ନ୍ୟାସନାଲାଇଜେସନ ହେଲା 1969ରେ, ସେତେବେଳେ ଏକମାତ୍ର ଲକ୍ଷ୍ୟ ଥିଲା ରୁରାଲ ଏରିଆରେ ବ୍ୟାଙ୍କ ଗୋଟେ ଖୋଲୁ। ରୁରାଲ ଏରିଆରେ ସାଧାରଣ ଭାବରେ କୌଣସି ପ୍ରାଇଭେଟ ବ୍ୟାଙ୍କ ସେମାନେ ଖୋଲୁନଥିଲେ, କିମ୍ବା ଇଭିନ୍ ଇଣ୍ଟରନ୍ୟାସନାଲ ବ୍ୟାଙ୍କ ଯେଉଁଟା ଫରେନ୍ ବ୍ୟାଙ୍କ ସବୁ ଖୋଲୁନଥିଲେ। ତେଣୁ ଯେତେବେଳେ ନ୍ୟାସନାଲାଇଜେସନ ହେଲା, ତାର ଅବଜେକ୍ଟିଭ ଥିଲା ଆମେ ସବୁ ଗାଁ ଗଣ୍ଡାକୁ ଯିବୁ, ଗାଁର ଲୋକମାନଙ୍କର ସେବା କରିବୁ, ଗାଁର ଲୋକମାନଙ୍କୁ ବ୍ୟାଙ୍କିଙ୍ଗ ସୁବିଧା ଦିଆଯିବ, ଏ ଯେଉଁ ଅବଜେକ୍ଟିଭ ନେଇ 69ରେ କରାଯାଇଥିବା, ସେ ଅବଜେକ୍ଟିଭ ବର୍ତ୍ତମାନ ଗ୍ରାଜୁଆଲି ଫେଲ୍ କରିବାକୁ ବସିଛି, ଏବଂ ଏ ବ୍ୟାଙ୍କକୁ କିଛି ପ୍ରାଇଭେଟ ଇଣ୍ଡିଭିଜୁଆଲ ହାତରେ ଟେକିଦେବାକୁ ଚାହୁଁଛନ୍ତି, କିଛି ପ୍ରାଇଭେଟ କମ୍ପାନୀକି ଟେକିଦେବାକୁ ଚାହୁଁଛନ୍ତି, ଯେଉଁ ପ୍ରାଇଭେଟ କମ୍ପାନୀକି ଆମେ ଭାରତବର୍ଷରେ ବ୍ୟାଙ୍କର କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି, ସେପଟେ ଏପର୍ଯ୍ୟନ୍ତ ଫେରେଇ ନାହାନ୍ତି, ସେଇମାନଙ୍କ ହାତରେ ଟେକିଦେବା ଭଳିଆ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ଆର ବ୍ୟାକ୍ଗ୍ରାଉଣ୍ଡ ହେଉଛି ଯେଉଁଭଳି ଭାବରେ ସରକାର ବର୍ତ୍ତମାନ ନୀତି ଗ୍ରହଣ କରୁଛନ୍ତି, ଏ ନୀତିଟାକୁ ଯଦି ଆଗେଇ ନିଅନ୍ତି, ଆକୁ ଅବଜେକ୍ଟ କରା ନଯାଏ କି ଅପୋଜ୍ କରା ନଯାଏ, ତାହେଲେ ଭାରତବର୍ଷର ଅର୍ଥନୀତିରେ ପ୍ରଭାବ, ବିଶେଷ ଭାବରେ ପ୍ରଭାବ ପଡ଼ିବ, ଏବଂ ଭାରତବର୍ଷର ଜନସାଧାରଣ ଯେଉଁଟାକି ଆଜି ବୁଝିପାରିନାହାନ୍ତି, ସେମାନେ ମଧ୍ୟ ବୁଝିବେ, ଧୀରେ ଧୀରେ ବୁଝିବାକୁ ଆରମ୍ଭ କଲେଣି, ବୁଝିପାରି ନାହାନ୍ତି ବୋଲି କହିବା ଭୁଲ ହେବ, ବୁଝିସାରିଲେଣି
ଯେ ସରକାରଙ୍କର ଯେଉଁ ନୀତି ଆମେ ବର୍ତ୍ତମାନ ବିକଶିତ ରାଷ୍ଟ୍ର କରିବାକୁ ବସୁଛୁ ପ୍ରଭାବ ପଡୁଛି ଲୋକ ସାଧାରଣ ଜନତା ଉପରେ ପ୍ରଭାବ ପଡିବ କି ସରକାରଙ୍କ ଉପରେ କିଛି ସରକାର ସେ ଆଲୋଚନା କରିବେ ନାଇଁ ଚେଷ୍ଟା କରାହଉଛି ସରକାରଙ୍କୁ ବୁଝେଇବା ପାଇଁ ପାର୍ଲାମେଣ୍ଟରେ କ୍ୱେଶ୍ଚିନ୍ କରାଯାଇଛି ପାର୍ଲାମେଣ୍ଟର ଯେଉଁମାନେ କି ଅଛନ୍ତି ମେମ୍ବର ଅଫ୍ ପାର୍ଲାମେଣ୍ଟ ସେମାନେ ମଧ୍ୟ କ୍ୱେଶ୍ଚିନ୍ କରିଛନ୍ତି ସେମାନଙ୍କ କ୍ୱେଶ୍ଚିନ୍ର ଉତ୍ତର ମଧ୍ୟ ଯେଉଁଭଳି ଭାବରେ ଆସୁଛି ସେ କିଛି ଏନକରେଜିଂ ଉତ୍ତର ନୁହେଁ ତେଣୁ ଏକକୁ ପବ୍ଲିକ ଆୱାରନେସ୍ ବଢାଇବା ପାଇଁ କି ବର୍ତ୍ତମାନ ଭାରତବର୍ଷରେ ଆମର ବ୍ୟାଙ୍କ କର୍ମଚାରୀ ବ୍ୟାଙ୍କ ଅଫିସର୍ସ ଏବଂ ତା ସହିତ ଅନ୍ୟାନ୍ୟ ସଂଗଠନ ମାନେ ମଧ୍ୟ ତାଙ୍କର ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି ଏବଂ ଲୋକମାନଙ୍କୁ ଆଧିରେ ନିଶ୍ଚୟ ଭାବରେ ଲୋକମାନଙ୍କ ଉପରେ ପ୍ରଭାବ ପଡିବ କାରଣ ସାଧାରଣ ଲୋକ ଆଧିରେ ବେଶୀ ଅସୁବିଧାର ସମ୍ମୁଖୀନ ହେବେ କୌଣସି ଯେଉଁମାନେ ବଡ଼ବଡ଼ିଆ ହେବେ ନାହିଁ କାରଣ ପୁଅର ୱିଲ୍ ବିକମ୍ ପୁଅରର୍ ଦି ରିଚ୍ ୱିଲ୍ ବିକମ୍ ରିଚର୍ ଦିସ୍ ଇଜ୍ ଦି ପଲିସି ଅଫ୍ ଦି ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ତେଣୁ ଆକୁ ଅପୋଜ୍ କରିବା ନିହାତି ଭାରତବର୍ଷରେ ଦରକାର ଏବଂ ଆଜି ସମୂହ ଭାବରେ ମିଳିତ ଭାବରେ ଆଜି ଏ ଧର୍ମଘଟ ଆରମ୍ଭ ହୋଇଛି ଭାରତବର୍ଷରେ ନିଶ୍ଚିତ ଭାବରେ ସାଧାରଣ ଭାବରେ ପ୍ରଭାବ ପଡ଼ିବ ସାଧାରଣ ଲୋକଙ୍କର କିଛି ଅସୁବିଧା ହୋଇପାରେ ହେବ ନାହିଁ ବୋଲି କଥା ନାହିଁ ଯେଉଁଟାକି ପ୍ରଦୀପ ବାବୁ କହିଲେ ଯେ ଆଜି ଏଟିଏମ୍ରେ ଗଲାକାଲି ଆମର ଲୋକମାନେ ଯେଉଁମାନେ କି ଧର୍ମଘଟରେ ସାମିଲ ହୋଇଛନ୍ତି ସେମାନେ ମଧ୍ୟ ପବ୍ଲିକ କେମିତି ଅସୁବିଧାରେ ନ ପଡ଼ନ୍ତୁ ବ୍ୟାଙ୍କିଂରେ ସେଭଳି କୌଣସି ଅସୁବିଧା ହୋଇ ନପାରେ କିନ୍ତୁ ଏଟିଏମ୍ରୁ ଟଙ୍କା ଉଠାଣ ପ୍ରଭାବିତ ହେବାର ନିଶ୍ଚିତ ଭାବରେ କମ୍ ଆଶଙ୍କା ରହିଛି କିନ୍ତୁ ଲୋକମାନେ ବିଭିନ୍ନ ଅସୁବିଧାର ସାମ୍ନା କରିବେ କିନ୍ତୁ ଏ ବୃହତ ସ୍ୱାର୍ଥ ଦୃଷ୍ଟିରୁ ଯେଭଳି ଭାବରେ ବ୍ୟାଙ୍କ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ସର୍ବଭାରତୀୟ ସ୍ତରରେ ଧର୍ମଘଟରେ ପ୍ରାୟ 10 ଲକ୍ଷ କର୍ମଚାରୀମାନେ ସାମିଲ ହୋଇଛନ୍ତି କଟକରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି ଧନ୍ୟବାଦ ଦେବାଶିଷ ଆପଣଙ୍କ ତମାମ ସୂଚନା ପାଇଁ ବ୍ୟାଙ୍କ ଘରୋଇକରଣକୁ ବିରୋଧ ଆଜିଠାରୁ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ ଡାକରା ଦେଇଛି ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନ୍ 9ଟି ବ୍ୟାଙ୍କ କର୍ମଚାରୀ ଏବଂ ଅଧିକାରୀ ସଂଘ ଏହାକୁ ସମର୍ଥନ କରୁଛନ୍ତି ବ୍ୟାଙ୍କ ଧର୍ମଘଟ ଯୋଗୁଁ ଶାଖାରେ ହେଉଥିବା କାରବାର କ୍ଲିୟରିଂ ଗୁରୁତର ଭାବରେ ପ୍ରଭାବିତ ହେବାର ଆଶଙ୍କା ରହିଛି ବାଲେଶ୍ୱର ଶାଖା ପକ୍ଷରୁ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ବ୍ରାଞ୍ଚ ସମ୍ମୁଖରେ ପ୍ରତିବାଦ ଆରମ୍ଭ ହୋଇଯାଇଛି ଦେଶର 2ଟି ବ୍ୟାଙ୍କ ଘରୋଇକରଣ ପ୍ରସ୍ତାବକୁ ବିରୋଧ କରି ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନ୍ ପକ୍ଷରୁ ସାରା ଦେଶରେ ଧର୍ମଘଟ ପାଳନ କରାଯାଉଛି ଆଜି ଏବଂ ଆସନ୍ତାକାଲି ଏ 2 ଦିନ ଧର୍ମଘଟ ପାଳନ କରୁଛନ୍ତି ୟୁନିୟନ୍ର ସଂଘ ତେବେ ବାଲେଶ୍ୱରରେ ମଧ୍ୟ ସମାନ ଚିତ୍ର ଆପଣ ଦେଖିବାକୁ ପାଇବେ ଯେଉଁଭଳି ଭାବରେ ବ୍ୟାଙ୍କର ଯେଉଁ ଷ୍ଟାଫ୍ ରହିଛନ୍ତି ସେମାନେ ପ୍ରତିବାଦ କରୁଛନ୍ତି ଏବଂ ରାଜରାସ୍ତାରେ ଅଛି କହିବାକୁ ଗଲେ ବ୍ୟାଙ୍କ ବନ୍ଦ ଅଛି ଏବଂ ରାଜରାସ୍ତାରେ କର୍ମଚାରୀ ବର୍ତ୍ତମାନ ପ୍ରତିବାଦ କରାଯାଉଛି ଆପଣ ଦେଖିପାରୁଥିବେ ଇଏ ହେଉଛି ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚ ସମ୍ମୁଖର ଚିତ୍ର ଯେଉଁଭଳି ଭାବରେ ପ୍ରତିବାଦ କରାଯାଉଛି ଏବଂ 2ଦିନିଆ ଏ ଯେଉଁ ଧର୍ମଘଟ ଡାକରା ଦିଆଯାଇଛି ତାକୁ ସଫଳ କରିବା ପାଇଁ ମଧ୍ୟ ପ୍ରଚେଷ୍ଟା କରାଯାଉଛି ଆମେ ସିଧାସଳଖ ମଧ୍ୟ କଥା ହେବୁ ସାର୍ ଆଜି ଯେଉଁ ବନ୍ଦ କରାଯାଉଛି ଏବଂ ଆସନ୍ତାକାଲି ମଧ୍ୟ ବ୍ୟାଙ୍କ ବନ୍ଦ 2 ଦିନ ପ୍ରମୁଖ ଦାବି ସାର୍ କ'ଣ ରହୁଛି ସମସ୍ତଙ୍କୁ ପ୍ରଥମେ ନମସ୍କାର ପ୍ରମୁଖ ଦାବି କିଛି ନାହିଁ ଦୁଇଟା ଜିନିଷ ଗୋଟେ ହେଉଛି ଯେଉଁ ପ୍ରାଇଭେଟାଇଜେସନ୍ ଲାଷ୍ଟ ବଜେଟ୍ରେ ଯେଉଁ ଫାଇନାନ୍ସ ମିନିଷ୍ଟର ପାର୍ଲାମେଣ୍ଟରେ ଡିକ୍ଲେୟାର କରିଛନ୍ତି 2ଟା ବ୍ୟାଙ୍କକୁ ମାନେ ପ୍ରାଇଭେଟାଇଜେସନ୍ କରିବେ ତାର ମୂଳ ଆମେ ଚାହୁଁଛୁ ସରକାରଙ୍କ ପାଖରେ ମୂଳ ଉଦ୍ଦେଶ୍ୟ କ'ଣ ପ୍ରାଇଭେଟାଇଜେସନ୍ କରିବା ଦ୍ୱାରା କ'ଣ ମାନେ ଏମ୍ପ୍ଲୟମାନଙ୍କର ସିକ୍ୟୁରିଟି ଆଉ ସୁରକ୍ଷା ଦେଇପାରିବେ କି ତାପରେ ଯେଉଁ ପ୍ରାଇଭେଟାଇଜେସନ୍ ବ୍ୟାଙ୍କକୁ ବହୁତ ବର୍ଷ ପୂର୍ବେ ଏଇଟା ଜାତୀୟକରଣ କରାଯାଇଥିଲା କେବଳ ଜନସାଧାରଣ ଆଉ ଦେଶର ହିତ ପାଇଁ ତେଣୁ ଆଜି କାହିଁକି ଗଭର୍ଣ୍ଣମେଣ୍ଟ ଏଇ ଷ୍ଟେପ୍ ନେବାକୁ ଯାଉଛି ମାନେ ଜାତୀୟକରଣ ବ୍ୟାଙ୍କ ଯେଉଁ ପବ୍ଲିକ ସେକ୍ଟର ବ୍ୟାଙ୍କକୁ ପୁଣି ଥରେ ପ୍ରାଇଭେଟେସନ୍ କରିବା ପାଇଁ ଆଜି 2ଟା ବ୍ୟାଙ୍କ ଡିକ୍ଲେୟାର କରୁଛନ୍ତି କାଲି ପୁଣି 4ଟା କରିବେ ତାପରେ ସ୍ଲୋଲି ସ୍ଲୋଲି କ'ଣ ସବୁ ପ୍ରାଇଭେଟେସନ୍ ହେବ ତାହେଲେ ଜନସାଧାରଣଙ୍କର ଯେଉଁ ହିତ ଅଛି ଜନସାଧାରଣ ଯେଉଁ ଗଭର୍ଣ୍ଣମେଣ୍ଟକୁ ଆଜି ଚୁଜ୍ କରିଛନ୍ତି ତାହେଲେ କ'ଣ ସବୁ କିଛି ପ୍ରାଇଭେଟେସନ୍ ଉପରେ ଚାଲିବ ତାପରେ ଆଉ ଗୋଟେ କଥା ହେଉଛି ଯେକୌଣସି ବ୍ୟାଙ୍କରେ ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ପଲିସି ଯେକୌଣସି ଜନଧନ ଯୋଜନା ହଉ ଯେକୌଣସି ବ୍ୟାଙ୍କ ମାନେ ଗଭର୍ଣ୍ଣମେଣ୍ଟ ପଲିସି ଯେଉଁଗୁଡ଼ାକ ଜନସାଧାରଣଙ୍କ ହିତଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ କରୁଛି ସେଗୁଡ଼ାକ ଇମ୍ପ୍ଲିମେଣ୍ଟ ଜନସାଧାରଣଙ୍କ ପାଖରେ ପହଞ୍ଚାଉଛି କିଏ ଏଇ ପବ୍ଲିକ ସେକ୍ଟର ବ୍ୟାଙ୍କ ତେଣୁ ଯେଉଁ ପବ୍ଲିକ ସେକ୍ଟର ବ୍ୟାଙ୍କ ଜନସାଧାରଣଙ୍କ ହିତ ପାଇଁ କାର୍ଯ୍ୟ କରୁଛି ସେହି ପବ୍ଲିକ ସେକ୍ଟର ବ୍ୟାଙ୍କକୁ ଆଜି କାହିଁକି ବଜେଟ୍ରେ ଉପସ୍ଥାପନ କରାଯାଇଛି 2ଟା ବ୍ୟାଙ୍କକୁ ପ୍ରାଇଭେଟାଇଜେସନ୍ କରାଯିବ ଯେଉଁଭଳି ଭାବରେ କହୁଥିଲେ ଘରୋଇକରଣକୁ ହିଁ ମୁଖ୍ୟତଃ ବିରୋଧ କରାଯାଉଛି ଯାହାକୁ ପ୍ରତିବାଦ କରାଯାଉଛି ତେବେ ସାର୍ ଯଦି ଆମେ ଦେଖିବା ସାଧାରଣ ଲୋକଙ୍କର 2ଦିନ ବ୍ୟାଙ୍କ ବନ୍ଦ ରହିବ ତ ସେଥିପାଇଁ ସେମାନେ ମଧ୍ୟ ହଇରାଣ ହେବେ ତ ତାଙ୍କ ସାଧାରଣ ଲୋକଙ୍କ ଦୃଷ୍ଟିରୁ କିଛି ବ୍ୟବସ୍ଥା କରାଯିବ କି ପରବର୍ତ୍ତୀ ସମୟରେ ଯେତେବେଳେ ବ୍ୟାଙ୍କ ଖୋଲିବ ଦେଖନ୍ତୁ ଆମେ ସାଧାରଣ ଲୋକଙ୍କ ଯେମିତି ଅସୁବିଧା ନୁହେଁ ସେଇଥିପାଇଁ ଆମେ ଗୋଟେ ମାସ ପୂର୍ବରୁ ନୋଟିଫିକେସନ୍ କରିଥିଲୁ ତା ଛଡ଼ା ଆଜିକାଲି ଦେଖନ୍ତୁ ଅନଲାଇନ୍ ଟ୍ରାନ୍ଜାକ୍ସନ୍ ହେଲାଣି ଫୋନ୍ ପେ ଦେଖନ୍ତୁ ଗୁଗୁଲ୍ ପେ ବିଭିନ୍ନ ପ୍ରକାର ସବୁ ଅନଲାଇନ୍ ଟ୍ରାନ୍ଜାକ୍ସନ୍ ହୋଇଯାଉଛି ତେଣୁ କ୍ୟାସ୍ ଟ୍ରାନ୍ଜାକ୍ସନ୍ ପାଇଁ ଆପଣ ଏଟିଏମ୍ ଅଛି ତା ଦେହରେ ଆପଣ କ୍ୟାସ୍ ଜମା କରିପାରିବେ ଉଇଥ୍ଡ୍ର ମଧ୍ୟ କରିପାରିବେ
ତେଣୁ ଆମେ ଭାବୁନି ଜନସାଧାରଣଙ୍କର ବେଶୀ କିଛି କ୍ଷତି ହେବ। ତା ଛଡ଼ା ଆମେ ଯେ ଷ୍ଟ୍ରାଇକ୍ଟା ରଖିଛୁ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ରଖିଛୁ। ଶୁଣୁଥିଲେ ଯେଉଁଭଳି ଚେତାବନୀ ମଧ୍ୟ ଦିଆଯାଉଛି ଏବେ ଦୁଇ ଦିନିଆ ବନ୍ଦ କରାଯାଉଛି କିନ୍ତୁ ପରବର୍ତ୍ତୀ ସମୟରେ ଯଦି ସମାଧାନ ନ ହେବ ତାହେଲେ ପରବର୍ତ୍ତୀ ସମୟରେ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। କିନ୍ତୁ ଆଜି ଏବେ ଦୁଇ ଦିନିଆ ବନ୍ଦ ଧର୍ମଘଟରେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଚିତ୍ର ରହିଛି ରାଜରାସ୍ତାରେ ପ୍ରତିବାଦ କରାଯାଉଛି ଆଉ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଘରୋଇକରଣ ପ୍ରସ୍ତାବକୁ ବିରୋଧ କରାଯାଉଛି ବ୍ୟାଙ୍କ ୟୁନିୟନ ପକ୍ଷରୁ। ବାଲେଶ୍ୱରରୁ ସତେଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ। ପରବର୍ତ୍ତୀ ଖବରକୁ ଆସିବା। ଆନ୍ଧ୍ରପ୍ରଦେଶର ସୋମପେଟା ନିକଟରେ ଓଡ଼ିଶା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟିପରକୁ ଧକ୍କା ଦେଇଛି ନବରଙ୍ଗପୁର ତ୍ରିପାଠୀ ବସ୍। ବସ୍ର ହେଲ୍ପର ମୃତ, 8 ଯାତ୍ରୀ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ସମସ୍ତ ଗୁରୁତରଙ୍କୁ ସୋମପେଟା ସରକାରୀ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଭୁବନେଶ୍ୱରରୁ ନବରଙ୍ଗପୁର ଯାଉଥିବା ବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଆନ୍ଧ୍ରପ୍ରଦେଶର ସୋମପେଟା ନିକଟରେ ଓଡ଼ିଶା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟିପରକୁ ଧକ୍କା ଦେଇଛି ତ୍ରିପାଠୀ ବସ୍। ଏଥିରେ ବସ୍ର ଯିଏକି ହେଲ୍ପର ତାଙ୍କର ଜୀବନ ଯାଇଛି। ଏଥିସହିତ 8 ଜଣ ଲୋକ ଯାତ୍ରୀ ଯିଏ ରହିଥିଲେ ବସ୍ରେ ତାଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବସ୍ଟି ଭୁବନେଶ୍ୱରରୁ ନବରଙ୍ଗପୁର ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଧାନମଣ୍ଡିରେ ଧାନ କିଣାକୁ ନେଇ ବ୍ୟାପକ ଅବ୍ୟବସ୍ଥା। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ 49 ନମ୍ବର ଜାତୀୟ ରାଜପଥର ଜଗମୋହନପୁରଠାରେ ରାସ୍ତା ଉପରେ ଧାନ ବସ୍ତା ରଖି ଚାଷୀମାନେ ରାସ୍ତା ଅବରୋଧ କରିଛନ୍ତି, ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ଯେଭଳି ଭାବରେ ଧାନମଣ୍ଡିରେ ବ୍ୟାପକ ଅବ୍ୟବସ୍ଥାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ ଏବଂ ରାସ୍ତା ଅବରୋଧ କରିଛନ୍ତି, ଜାଣିବାକୁ ଚାହିଁବ କି ସେମାନଙ୍କର ମୁଖ୍ୟ ଦାବି କ'ଣ ରହିଛି? ସ୍ୱାଗତ। ଗୋଟେ ଅଭାବନୀୟ ଘଟଣା, କେନ୍ଦୁଝର ଜିଲ୍ଲାର ଯୋଉ ତେଲକୋଇ ବ୍ଲକର ତିନୋଟି ଧାନମଣ୍ଡି ଅଛି, ତେଲକୋଇ, ସିରିଗିଡ଼ା ଏବଂ କାଳିଆ କଲ୍ୟାଣପୁର, ଯାହା ଆମ ପାଖରେ ସୂଚନା ରହିଛି 641 ଜଣ ଚାଷୀଙ୍କର ଟୋକନ ରଦ୍ଦ ହୋଇଯାଇଛି ଏବଂ ସେ ଯୋଉ ଚାଷୀମାନେ ଅଛନ୍ତି ସେମାନଙ୍କର ଧାନ ପ୍ରାୟ ତାଠୁ ମଧ୍ୟ ଅଧିକ 1000 ଚାଷୀଙ୍କର ଧାନ ଘରେ ଖଳାରେ କିମ୍ବା ଅଥବା ମଣ୍ଡି ସମ୍ମୁଖରେ ବର୍ତ୍ତମାନ ପଡି ରହିଛି। ଯେତେବେଳେ ବର୍ତ୍ତମାନ ସୂଚନା ରହିଛି ପ୍ରାୟ 30,000 କ୍ୱିଣ୍ଟାଲ ଧାନ ଏପରି ଭାବେ ପଡି ରହିଛି, ଧାନ ବିକ୍ରି କରିପାରୁନାହାନ୍ତି ଚାଷୀମାନେ, ଧାନ ମଣ୍ଡିରେ ବିକ୍ରି ପାରୁନି। ତ ଯାହାକୁ ନେଇ ସେମାନେ ତାଙ୍କର ଯୋଉ ପ୍ରତିବାଦ ସେମାନେ ପ୍ରଦର୍ଶନ କରିଛନ୍ତି ତେଲକୋଇ ବ୍ଲକର ଯୋଉ 49 ନମ୍ବର ଜାତୀୟ ରାଜପଥ ରହିଛି ଜଗମନପୁର ଛକଠାରେ, ସେମାନେ ସକାଳୁ ଧାନ ବସ୍ତା ଧାନ ରାସ୍ତା ଉପରେ ଧାନ ବସ୍ତା ରଖିକି ଏହାର ପ୍ରତିବାଦ କରୁଛନ୍ତି ଏବଂ ରାସ୍ତା ଅବରୋଧ କରିଛନ୍ତି। ସେମାନଙ୍କର ମୁଖ୍ୟ କଥା ଯେ ଯେଉଁ ଚାଷୀମାନଙ୍କର ଟୋକନ ରଦ୍ଦ ହୋଇଯାଇଛି ସେମାନଙ୍କର ଯୋଉ ଟୋକନ ଅଦାୟ ତାକୁ ଯଥାଶୀଘ୍ର ବୈଧ କରାଯାଉ ଏବଂ ସେଇ ଚାଷୀମାନଙ୍କ ଠାରୁ ତୁରନ୍ତ ସରକାର ଧାନ କିଣିବା ବ୍ୟବସ୍ଥା କରନ୍ତୁ। ସ୍ୱାଗତ। ତେବେ ବର୍ତ୍ତମାନ କୌଣସି ବରିଷ୍ଠ ଅଧିକାରୀ କୁହନ୍ତୁ କି ତହସିଲଦାର କି କୁହନ୍ତୁ କୌଣସି ଅଧିକାରୀ ପହଞ୍ଚିଲେଣି କି କିଭଳି ଭାବରେ ଚାଷୀଙ୍କୁ ବୁଝାଯାଇପାରିବ, ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି ତାର କିଭଳି ଭାବରେ ସମସ୍ୟାର ସମାଧାନ କରାଯାଇପାରିବ, ସେ ଦିଗରେ କିଛି ବର୍ତ୍ତମାନ ପ୍ରୟାସ କରାଗଲାଣି କି, କୌଣସି ଅଧିକାରୀ ପହଞ୍ଚିଲେଣି କି? ସ୍ୱାଗତିକା, ଯେମିତି ଆମେ ଦଶମ ସୂଚନା ଦେଲେ ଯେ ପ୍ରାୟ ସକାଳ 8:30ରୁ ଚାଷୀମାନେ ରାସ୍ତା ଉପରେ ଜାତୀୟ ରାଜପଥ ଉପରେ ବସି ରହିଛନ୍ତି, ଧାନ ମତ ରଖି ପ୍ରତିବାଦ କରୁଛନ୍ତି, ସେମାନେ ଧାନ କିଣିବାକୁ ଦାବି କରୁଛନ୍ତି। ଯାହା ଆମର ସୂଚନା ଅଛି ବର୍ତ୍ତମାନ ସୁଦ୍ଧା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସେମାନଙ୍କୁ ଚାଷୀମାନଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛନ୍ତି କିନ୍ତୁ କୌଣସି ଅଧିକାରୀ ବର୍ତ୍ତମାନ ତାଙ୍କ ପାଖରେ ପହଞ୍ଚିନାହାନ୍ତି। ପୋଲିସ ପହଞ୍ଚିଛି ଏବଂ ଚାଷୀମାନଙ୍କୁ ବୁଝାସୁଝା କରିବାକୁ ବର୍ତ୍ତମାନ ଉଦ୍ୟମ ଜାରି ରହିଛି, କିନ୍ତୁ ଚାଷୀମାନେ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି। ଧନ୍ୟବାଦ ଅଭୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଲଗାତାର ପ୍ରତି ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆମର ଟୋକନ ଯେଉଁ ଥିଲା ଚାଷୀମାନଙ୍କର ଟୋକନ ଲାପ୍ସ ହେଇଛି। ଆମେ ଚାଷୀମାନେ ବାରମ୍ବାର ଅଫିସ ଦୌଡ଼ି ଡାଇରେକ୍ଟରକୁ ଯେତେଥର ପଚାରୁଛୁ ଟୋକନ ଲାପ୍ସ ହେଇଛି, ଧାନ ବିକ୍ରି ହେବ ନାହିଁ ବୋଲି ସେ ବାରମ୍ବାର କହୁଛନ୍ତି। ଏବେ ଯଦି ଧାନ ଆମର ବିକ୍ରି ନହେଲା ଆମେ କ'ଣ କରିବୁ? ସେଇ ଉଦ୍ଦେଶ୍ୟରେ ଆମେ ଆମର ସରକାରଙ୍କ ପାଖରେ ଦାବି ରହୁଛି ଯେ ଟୋକନଟା କେମିତି ଆଉ ଥରେ
आज मार्च 15 विश्व खाउटी दिवस आउ सचेतन खाउटी सबुबले सुरक्षित खाउटी बोली कही राज्यवासीको वार्ता दैछन्ती राज्य खाद्य जोगाण ओ समवाय मन्त्री रणेन्द्र प्रताप स्वाई। चलित वर्षर विषयवस्तु प्लास्टिक वर्जन एवं प्रदूषण नियन्त्रण करिबा, सुरक्षित रहिबाको हेले समस्ते सचेतन रहिबा दरकार बोली मन्त्री कहिछन्ती। लोकंकु सचेतन रहिबा पई राज्य सरकारको पक्षरो विभिन्न कार्यक्रम हातको नियाजैथिबा कहिछन्ती मन्त्री रणेन्द्र प्रताप स्वाई। विश्वसनीय स्तर में उपभोक्ता अधिकार एवं आवश्यकता को सचेतन करने ये कार्यक्रम करा जाउछि एवं राज्य सरकार तरफ मत ये कार्यक्रम अब्याहत रही परिप्रेक्षी में मु निवेदन करी जे चलित वर्षर जो रखा जाइछि विषय वस्तु सी है किभली भाव में प्लास्टिक वर्जन करा जिबा एवं प्लास्टिक प्रदूषण को नियंत्रण करने व्यवस्था करा जाइछि। तेणु सचेतन खाउटी सुरक्षित खाउटी तेणु आज आम सुरक्षित हवापाई हेले आमे सचेतन हवापाई पड़ी एवं से सचेतनता पाई आमे आमर राज्य सरकार को तरफ विभिन्न प्रचार प्रसार रो एवं सभा समिति जरिया रे लोक मानको आमे जणई रखुछु। तेणु शिक्षारु सूचना, सूचनारु ज्ञान, ज्ञानरु शक्ति आहरण करी ये उपभोक्ता अभियान में सामिल हवापाई मु समस्त मु निवेदन करुछु। ओडिशार अग्रणी संवादपत्र धरित्री एवं ओडिशा पोस्ट आयोजन करुछंती बिजनेस एमिनेंस अवार्ड। एर उद्देश्य हेउछि राज्यर प्रमुख बिजनेस लीडर मानक सम्मानित करबा। मार्च 20 तारीख स्थान स्वस्थ प्रीमियम भुवनेश्वर।